ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ହିଟାଚି ଅଛି, ହିଟାଚି ଏସି, ସେଥିରେ ବାରମ୍ବାର ଲିକେଜ୍ ହେଉଛି। ଫାର୍ଷ୍ଟ ଟାଇମ୍ ଏଇଠି ଲିକେଜ୍ ହେଇଥିଲା, ତାକୁ ଆମେ ଫାୟାରିଂ କରି ଲଗେଇଲି। ଆଜି ବି ଦେଖିଲି ଯେ ତା'ର ଲିକେଜ୍ ହେଇଯାଇଛି। ଆଉ ବ୍ୟାକ୍ ପ୍ରେସର୍ ଦେଇକି ଦେଖିଲୁ, ଏବେ କିଛି କେଉଁଠି ସେ ଲିକେଜ୍ ନାହିଁ, ଜଣା ତ ପଡ଼ୁନାହିଁ କିଛି। ଆମେ ତାକୁ ପ୍ରେସର୍ ଦେଲୁ। ଏବେ ପ୍ରେସର୍ ରହୁଛି 120 ପାଖାପାଖି ରହିଲାଣି ପ୍ରେସର୍। 120 ପାଖାପାଖି ପ୍ରେସର୍ ରହିଲାଣି। ଗ୍ୟାସ୍ ରିଫିଲ୍ ଚାଲିଛି, ଭଲ ଚିଲ୍ଡ ହେଉଛି। ସେକ୍ସନ୍ ଆଉ ଡିସଚାର୍ଜ ପାଇବି ଦୁଇଟା ସାରା ଭଲ ଥଣ୍ଡା ରହୁଛି। କଷ୍ଟମର କମ୍ପ୍ଲେନ୍ ହେଉଛି ଯେ ତାଙ୍କର ଥଣ୍ଡା ହେଉନାହିଁ। ଦେଖିବା, ଆମ ତରଫରୁ ତ ଆମେ ଯେତିକି ପାରିଲୁ ସେତିକି ତ ଗ୍ୟାସ୍ ରିଫିଲ୍ କରିଛୁ। ଚିଲ୍ଡ ବି ଭଲ ତ ହେବା କଥା, କିନ୍ତୁ କଷ୍ଟମର ମନା କରୁଛନ୍ତି ଯେ ହେଉନାହିଁ ବୋଲି। ଆଗପଟେ ବି ଭଲ ଗରମ ହାୱା ଆସୁଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ଦେଖିବା, ଆଉ କିଛି ପର୍ଯ୍ୟନ୍ତ ଆମେ ଏସିଟିକୁ ଚଲେଇକି ଗ୍ୟାସ୍ ରିଫିଲ୍ କରିବା। 130 ବ୍ୟାକ୍ ପ୍ରେସର୍ ରଖିବା, ଦେଖିବା କ'ଣ ହେଉଛି, ତାପରେ ଆପଣମାନଙ୍କୁ ମୁଁ ଜଣାଇବି।